ମିସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ମହିଳାମାନଙ୍କ ସୁରକ୍ଷା ଏକ ବଡ଼ ଚିନ୍ତାର ବିଷୟ ହୋଇଗଲାଣି। ତେବେ ଆଜି ମୁଁ କିପରି ଭାବେ ମହିଳାମାନେ ସୁରକ୍ଷିତ ରହିବେ ସେ ବିଷୟରେ କହିବି। କିନ୍ତୁ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ଅପରିଚିତ ବ୍ୟକ୍ତିଙ୍କଠୁ ଲିଫ୍ଟ ନିଅନ୍ତୁ ନାହିଁ। ଖୁବ୍ ଶୀଘ୍ର କାହା ଉପରେ ଭରସା କରି ବନ୍ଧୁତା କରନ୍ତୁନି। ତା ସହ ନିଜର ବ୍ୟକ୍ତିଗତ ସମ୍ପର୍କରେ ଆଲୋଚନା କରନ୍ତୁନି। ମହିଳାଙ୍କ ଭାବପ୍ରବଣତାର ଲାଭ ଲୋକେ ଉଠେଇଥାନ୍ତି। ତେଣୁ ଭାବନାରେ ଭାସିଯାଇ ନିଜ ଘର ପରିବାର ସମସ୍ୟା, ଆର୍ଥିକ ଅସୁବିଧା ଆଦି ଭିତିରି କଥା ଗୁଡ଼ିକୁ କାହାରିକୁ ଜଣାନ୍ତୁନି। ଘରେ ଏକୁଟିଆ ଥିଲେ କୌଣସି ଘନିଷ୍ଠ ବନ୍ଧୁଙ୍କୁ ବି ସେକଥା କୁହନ୍ତୁନି। ଯଦି ବି ବନ୍ଧୁଙ୍କୁ ଜଣେଇ ଦେଇଥାନ୍ତି, ତେବେ ତାଙ୍କୁ ଘରକୁ ଡାକନ୍ତୁ ନାହିଁ। ବନ୍ଧୁଙ୍କ ଉପରେ ଭରସା ଥିଲେ ଏବଂ ସେ ଘରକୁ ଯିବା ଆସିବା କରୁଥିଲେ, ତା ସହ ତାଙ୍କର ସାଙ୍ଗସାଥି ନ ଆସିବା ପ୍ରତି ଧ୍ୟାନ ରଖନ୍ତୁ। ଅତ୍ୟଧିକ ଗହଣା ପିନ୍ଧି ବୁଲାବୁଲି କରନ୍ତୁନି, କାହିଁକିନା ଯଦି କୌଣସି ଚୋର ଦୃଷ୍ଟିରେ ପଡ଼ିଲେ ତାହା ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। କେଉଁଠି ଓ କେଉଁ ବନ୍ଧୁଙ୍କ ସହ ଅଛନ୍ତି ସେ କଥା ଘର ଲୋକଙ୍କୁ ଫୋନ୍ରେ ଜଣାଇ ଦିଅନ୍ତୁ। ତା ସହ ସେହି ବନ୍ଧୁମାନଙ୍କ ଭିତରୁ କେତେଜଣଙ୍କ ଫୋନ୍ ନମ୍ବର ବି ଘର ଲୋକଙ୍କୁ ନିଶ୍ଚୟ ଦେଇଯାଆନ୍ତୁ। ବିଳମ୍ବିତ ରାତି ଯାଏଁ ପାର୍ଟି କରିବାର ଥିଲେ ପରିବାର ତଥା ଭରସାଯୋଗ୍ୟ ବ୍ୟକ୍ତିଙ୍କ ସହ ଯାଆନ୍ତୁ। କେହି ସେଲ୍ସମ୍ୟାନ୍ କିଛି ସୁଗନ୍ଧିତ ବସ୍ତୁ କିଣିବାକୁ ବାଧ୍ୟ କଲେ ବା ଆପଣଙ୍କୁ ତା ବାସ୍ନା ଶୁଙ୍ଘି ଦେଖନ୍ତୁ ବୋଲି କହିଲେ, ସେମିତି ଆଦୌ କରନ୍ତୁନି, ବରଂ କବାଟ ଶୀଘ୍ର ବନ୍ଦ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ କିପରି ନିଜକୁ ସୁରକ୍ଷିତ ରଖିବେ? ଆଶା କରୁଛି ଆପଣଙ୍କୁ ଟିପ୍ସଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।